ଆଜି ଆମେ ପଢ଼ିବା ପାଠ୍ୟ ବିଷୟ ଷୋହଳ ର ଫଳା। କ ଯୁକ୍ତର କ୍ର, ଖ ଯୁକ୍ତର ଖ୍ର, ଗ ଯୁକ୍ତର ଗ୍ର, ଘ ଯୁକ୍ତର ଘ୍ର। ଚକ୍ର, ନକ୍ର, ମୁଦ୍ରା। ଶବ୍ଦ ପଢ଼ିବା ଓ ଲେଖିବା। ଦୁଇ ଅକ୍ଷର ଥିବା ଶବ୍ଦ ଚକ୍ର, ବଜ୍ର, ନକ୍ର, ଚିତ୍ର, ଗୁଧ୍ର, ଶୁକ୍ର, ଶୀଘ୍ର, ମିତ୍ର, ରୌଦ୍ର, ହ୍ରଦ, ଗ୍ରାମ, ଶ୍ରମ, କ୍ରମ, ତାମ୍ର, ଶୁଭ୍ର, ତୀବ୍ର, ନିଦ୍ରା, ଭ୍ରାତା, କ୍ରୀଡ଼ା, ବକ୍ର, କ୍ଷୁଦ୍ର, ତ୍ରାସ, ପ୍ରିୟ, ଶ୍ରେୟ। ତିନି ଅକ୍ଷର ଥିବା ଶବ୍ଦ ସମୁଦ୍ର, ସହସ୍ର, ବିଶ୍ରାମ, ଆଶ୍ରମ, କୃତ୍ରିମ, ଶ୍ରବଣ, ଗ୍ରହଣ, ଭ୍ରମଣ, ପ୍ରଶଂସା, ନକ୍ଷତ୍ର, ବିକ୍ରୟ, ପ୍ରବେଶ, ପ୍ରକାଶ, ହରିଦ୍ରା, ଶ୍ରମିକ, ଭାଦ୍ରବ। ଚାରି ଅକ୍ଷର ଥିବା ଶବ୍ଦ ପ୍ରଜାପତି, ଧ୍ରୁବତାରା, ପରିଶ୍ରମ, ତାମ୍ରପାତ୍ର, ନଦୀସ୍ରୋତ, ଛାତ୍ରଛାତ୍ର, ଭ୍ରାମ୍ୟମାଣ, ମିତ୍ରଭାବ।